ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଆଜି ଗୋଟେ ବନେଇବା ସିମ୍ପଲ୍ ୱେରେ ପୋଇ ଘାଣ୍ଟ ତରକାରୀ। ଚାଲନ୍ତୁ ଦେଖିବା ଆଜିର ରେସିପି। ମୁଁ ସେଥିପାଇଁ ନେଇଯାଇଛି କିଛି ପୋଇ ପତ୍ର, ପୋଇ ନାଡ଼ି ଆଉ ଟିକ୍ ଟିକ୍ କରି କାଟି ଦେଇଛି ଜହ୍ନି, ଭେଣ୍ଡି, ସରି, ଭେଣ୍ଡି ନୁହେଁ, କୁନ୍ଦୁରି ଆଉ ବାଇଗଣ, ଆଳୁ, ବୋଇତାଳୁ ସବୁ କାଟିକି ମୁଁ ଟିକେ ଅତି ସିମ୍ପଲ୍ ହେଇଯିବ ବୋଲି ତାକୁ ପ୍ରେସରରେ ଟିକେ ସିଁ ସିଁ କରିଦେଇଛି। ମାନେ ଯେମିତି ସିଟି ମାରିବନି, ହାଲକା ଟିକେ ସିଁ କରିବ। ସେଥିରେ ତାପରେ ମୁଁ କରେଇ ବସେଇକି ତେଲ ଦେଇଦେଲି, ପିଆଜ ଭାଜିଦେଲି, ସେଥିରେ ବଟା ମସଲା ଦେଇଦେଲି, ସେଥିରେ ଟମାଟୋ ଫାଳେ ଦେଇଦେଇଛି ଆଉ ଯେତିକି ମାନେ ମସଲା ଗୁଣ୍ଡ ଯାହା ଯାହା ଦରକାର, ମାନେ ଯେମିତିକି ଚିକେନ୍ ମସଲା, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ସବୁ ଦେଇକି ମୁଁ ଭଲସେ ମସଲା କଷିଦେଲି। ଆଉ ଯେଉଁ ସିଝେଇକି ରଖିଥିଲି ପରିବା, ତାକୁ ଦେଇକି ଆଉ ଟିକେ କଷିଦେଲି। ପୁରା ଫୁଟିଲା ପର୍ଯ୍ୟନ୍ତ କରିଦେଲି। ଯେତିକି ପାଣି ଆମର ଦରକାର, ସେଇ ହିସାବରେ ମୁଁ ପାଣି ରଖିଛି। ଯଦି ଆପଣଙ୍କର ପାଣି ଦରକାର ତ ପାଣି ରଖିବେ, ନହେଲେ ଶୁଖିଲା ବି କରିପାରିବେ। ଆଉ ଯଦି ଆପଣ କଞ୍ଚା ପରିବା ଦେବାକୁ ଚାହିଁବେ ବି ଦେଇପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ବାଏ ବାଏ।